ବହୁତ ସମୟ ପୂର୍ବର କଥା, ଗୋଟିଏ ସହରରେ ସୁରେଶ ନିଜ ସ୍ତ୍ରୀ ସରିତା ଆଉ ନିଜର ପାଞ୍ଚ ଝିଅଙ୍କ ସହ ରହୁଥିଲା। ତାର ରାହୁଲ ନାମକ ଗୋଟିଏ ପୁଅ ବି ଥିଲା, ଯିଏ ହୋଟେଲ ମ୍ୟାନେଜମେଣ୍ଟ ପାଇଁ ଦୂରରେ ରହୁଥିଲା। ମହେଶ ବହୁତ ହି ଗରିବ ଥିଲା ଆଉ ବହୁତ କଷ୍ଟରେ ସେ ଘର ଖର୍ଚ୍ଚ ଚଳେଇ ପାରୁଥିଲା। ଗୋଟିଏ ଦିନ ଘରେ ରାସନ ନ ହେବା କାରଣରୁ ସରିତାର ମହେଶ ସହିତ ବହୁତ ଝଗଡ଼ା ହୋଇଗଲା। କ'ଣ କରିବି କହୁନୁ, ମୁଁ ସାରା ଦିନ ଘରୁ ବାହାରେ ରୁହେ, କ'ଣ ଚାକିରି ତ ମୁଁ କରେନି ଯେ ଦରମାଟା ଆସିକି ତତେ ମୁଁ ଦେଇଦେବି। କାମ ନାହିଁ ଯଦି କୌଣସି କାମ ତମେ ଯାଇକି ଖୋଜ, ତମକୁ କ'ଣ ଗୋଟେ ଚାକିରି ବି ମିଳିପାରୁନି। ଘରେ ପାଞ୍ଚ ପାଞ୍ଚଟି ଝିଅ ବସିଛନ୍ତି, ତାଙ୍କ ପେଟ ମୁଁ କେମିତି ପୋଷିବି, ଆଉ ତା ଉପରେ ରାହୁଲର ପାଠପଢ଼ା। ସେସବୁ ମୁଁ ଜାଣିଛି, କିନ୍ତୁ ତୁ ମୋ କଥା କୋଉଠି ବୁଝିବୁ, ତୁ ତ ଖାଲି ନିଜ କଥାଟା ହିଁ କହିବୁ। କାହିଁକି ଲଢ଼େଇ କରୁଛ ତମେମାନେ, ପ୍ଲିଜ ତମେ ଆଉ ତମେ ଝଗଡ଼ା କରନି ଏଇଠି, ଆମକୁ ଭୋକ ଲାଗିନି। ହଁ ସତରେ ଆମକୁ ଭୋକ ଜମାରୁ ଲାଗିନି, ବାସ ତମେ ଦି ଜଣ ଝଗଡ଼ା କରନି। ପାଞ୍ଚ ଝିଅକୁ ଏଇସବୁ ଜିନିଷ ଦେଖି ବହୁତ ଖରାପ ଲାଗିଲା। ତାପରେ ସେ ମିଶିକି କିଛି କରିବା ପାଇଁ ଚିନ୍ତା କଲେ, ଆଉ ତା ପରଦିନ ନିଜ ମା ବାପାଙ୍କୁ ଗୋଟେ ସିଙ୍ଗଡ଼ା ଦୋକାନ ଖୋଲିବା ପାଇଁ ସେମାନେ କହିଲେ। ଆରେ ଝିଅ, ଦୋକାନ ଖୋଲିବାଟା ମଜାକ ନୁହଁ। କିନ୍ତୁ ଆମେ ଚେଷ୍ଟା ତ କରିପାରିବା ହିଁ ନା ବାବା, ଆମେ ରାସ୍ତା କଡ଼ରେ ସିଙ୍ଗଡ଼ା ଦୋକାନ କରିକି ବିକି ପାରିବା, ଆଉ ତା ସାଙ୍ଗରେ ଗୋଟିଏ ଛୋଟିଆ ଚା ଦୋକାନ ବି ଲଗେଇବା, ସେଠି ତ ବଜାର ବି ଅଛି, ଭଲ ରୋଜଗାର ବି ହେଇଯିବ ଆମର। ଝିଅ ଠିକ କହୁଛି, ହେଲେ ତମେ ତା କଥା ବୁଝିଲେ ତ? ଆମେ ପାଞ୍ଚ ଭଉଣୀ ଅଛୁ ନା, ଆମେ ନିଶ୍ଚୟ ସାହାଯ୍ୟ କରିବୁ, ତମେ କାମ ତ ଆରମ୍ଭ କର। ମହେଶ ନିଜ ଝିଅ କଥା ବୁଝିପାରିଲା, ସେ ସଞ୍ଜ ଯାଏଁ ଟଙ୍କାର ବନ୍ଦୋବସ୍ତ କଲା। ତାପରେ ତା ପାଞ୍ଚ ଝିଅ ଦୋକାନ କାମରେ ସାହାଯ୍ୟ କରିବା ପାଇଁ ସେମାନେ ଆଗକୁ ବଢ଼ିଲେ। କେହି ପକୁଡ଼ି ତିଆରି କରୁଥିଲା ତ କିଏ ଚା ତିଆରି କରୁଥିଲା, ସବୁ ଭଉଣୀମାନେ ବଡ଼ ମନ ଦେଇ କାମରେ ଲାଗିଗଲେ। ଶେଷରେ ମହେଶର ଦୋକାନ ପ୍ରସ୍ତୁତ ହୋଇଗଲା, ଧୀରେ ଧୀରେ ସେଇ ଦୋକାନରେ ଗ୍ରାହକ ମଧ୍ୟ ଆସିଲେ। ଆରେ ମହେଶ, ତୁ କ'ଣ ଭଲ ଦୋକାନଟା ଖୋଲି ଦେଇଛୁ। ହଁ ସବୁ ମୋର ଝିଅମାନଙ୍କ ପାଇଁ ହେଇପାରିଲା, ସେମାନେ ନଥିଲେ ହେଇପାରିନଥାନ୍ତା, ଠାକୁର ସମସ୍ତଙ୍କୁ ଏମିତି ଝିଅ ଦିଅନ୍ତୁ ସତରେ। ମହେଶ ନିଜ ଝିଅମାନଙ୍କ ସହିତ ମିଶି ଦୋକାନ ଚଲେଇଲା, କିଛି ଦିନରେ ଘର ଅବସ୍ଥା ମଧ୍ୟ ବହୁତ ସୁଧୁରିଗଲା। ତାପରେ ରାହୁଲର ପାଠପଢ଼ା ପାଇଁ ସେମାନେ ଟଙ୍କା ଦେଇ ତାକୁ ବାହାରକୁ ପଠେଇଲେ, ଯେମିତିକି ସେ ଆଗକୁ ପାଠପଢ଼ା ଆହୁରି ଭଲରେ କରୁ। ସବୁ ବହୁତ ଭଲରେ ଚାଲୁଥିଲା, ସମସ୍ତେ ବହୁତ ଖୁସିରେ ହିଁ ଥିଲେ। କିନ୍ତୁ ଗୋଟିଏ ଦିନ ଗୋଟିଏ ବହୁତ ବଡ଼ ଦୁର୍ଘଟଣା ହୋଇଗଲା। ଗୋଟିଏ ଦିନ ଯେତେବେଳେ ମହେଶର ଦେହ ବହୁତ ଖରାପ ଥିଲା, ସେ ଦୋକାନକୁ ସେଦିନ ଯାଇପାରିଲାନି। ତାପରେ ତା ଝିଅମାନେ ତା ଦୋକାନକୁ ଯାଇ ଚା ପକୁଡ଼ି ସବୁ ତିଆରି କରି ବିକ୍ରି ମଧ୍ୟ କରୁଥିଲେ। ସେଇଦିନ ଦୋକାନରେ ବହୁତ ଭିଡ଼ ହୋଇଥିଲା, କାହିଁକିନା ଦଶହରା ଥିଲା, ରାତିରେ ତ ଆହୁରି ଭିଡ଼ ବଢ଼ିଗଲା। ପାଞ୍ଚ ଝିଅଙ୍କୁ ତ ଜମାରୁ ଫୁର୍ସତ ହିଁ ମିଳୁନଥିଲା କାମରୁ, ଆଜି ତ କାମ କାମ କରି କରି ଅବସ୍ଥା ହିଁ ଖରାପ ହୋଇଗଲାଣି। କିନ୍ତୁ ରୋଜଗାର ବି ତ ଭଲ ହେଉଛି ଆମର, ମା ବାପା ଦେଖିଲେ ବହୁତ ଖୁସି ହୋଇଯିବେ। ହଁ ଏଇ କଥାଟା ପୁରା ଛୁଟକି ଠିକ୍ କହିଲା, ସମସ୍ତେ ଶାନ୍ତିରେ କାମ କରୁଥିଲେ। ତେବେ କିଛି ଛୁଆ ଆସି ଦୋକାନ ବାହାରେ ବାଣ ଫୁଟେଇବା ଆରମ୍ଭ କଲେ। ଆରେ ଛୁଆମାନେ, ଏଠି ବମ୍ ଫୁଟାଓନି, ଆଗକୁ ଯାଇକି ଫୁଟାଅ, ଦେଖୁନ ଏଠି ସିଲିଣ୍ଡର ଗୁଡ଼ା ଥୁଆ ହେଇଛି କେମିତି, ଆଉ ଫୁଟନ୍ତା ତେଲ ବି ଅଛି, ଯାଅ ଏଇ ଜାଗାରୁ। ୟାଙ୍କ ଦୋକାନଟା ବଢ଼ିଆ ଚାଲୁଛି ନା, ସେଇଥିପାଇଁ ଦେଖେଇ ହଉଛି, ଏବେ ଦେଖଉଛି ମଜା। ସେଇ ପୁଅ ସେଇ ଦୋକାନରେ ଗୋଟିଏ ରକେଟ୍ ଛାଡ଼ିଦେଲା, ଯାହାଦ୍ୱାରା କି ଦୋକାନରେ ନିଆଁ ଲାଗିଗଲା, ଆଉ ନିଆଁ ଭିତରେ ଛୁଆମାନେ ଏପଟ ସେପଟ ହଉଥିଲେ। କେହି ଦୋକାନରୁ ବାହାର କରିକି ଦୌଡ଼ୁ, ଏତିକିରେ ସିଲିଣ୍ଡରରେ ନିଆଁ ଲାଗିଗଲା ଆଉ ସିଲିଣ୍ଡର ଫାଟିଗଲା। ସିଲିଣ୍ଡର ଫାଟିବା ଦ୍ୱାରା ପାଞ୍ଚ ଝିଅଙ୍କର ମୃତ୍ୟୁ ହୋଇଗଲା। ଶୀଘ୍ର ଶୀଘ୍ର ଲୋକମାନେ ଯାଇ ମହେଶକୁ ଡାକିକି ଆଣିଲେ, କିନ୍ତୁ ସେପର୍ଯ୍ୟନ୍ତ ସବୁ କିଛି ଜଳି ପୋଡ଼ି ପାଉଁଶ ହୋଇଯାଇଥିଲା, ତାଙ୍କ ଦୋକାନ ବି ଆଉ ତାଙ୍କ ଝିଅମାନେ ବି। ମୋ ସବୁ କିଛି ବର୍ବାଦ ହୋଇଗଲା, ମୋ ସବୁ ଝିଅମାନେ ମୋତେ ଚଢ଼ି ମରିଗଲେ। ଭଗବାନ, ଏବେ ତ ଆମ ଜୀବନରେ ଟିକେ ଖୁସି ମୁହୂର୍ତ୍ତ ଆସିବାର ଥିଲା, ଆଉ ଗୋଟିଏ ଝଟକାରେ ସବୁ କିଛି ମୋଠୁ ଛଡ଼େଇ ନେଲ। ହେ ଭଗବାନ, ମୁଁ କ'ଣ ଦୋଷ କରିଥିଲି। ସେ ଦୁଇ ସ୍ୱାମୀ ସ୍ତ୍ରୀ ମାନଙ୍କ ବହୁତ ଖରାପ ହେଲା, ଏତେ କଷ୍ଟରେ ରହୁଥିଲେ ସେମାନେ, ଝିଅମାନଙ୍କ ପାଇଁ ଟିକେ ଭଲ ହଉଥିଲା, ଟଙ୍କା ବି ଆସୁଥିଲା, କିଏ ଜଣେ କାହାର ନଜରଟା ଲାଗିଗଲା, ଭଗବାନ ତାଙ୍କୁ ବଞ୍ଚେଇବେ। ମହେଶ ଆଉ ସରିତା ନିଜ ଦୁର୍ଭାଗ୍ୟ ପାଇଁ ବସି କାନ୍ଦୁଥିଲେ, ସବୁ କିଛି ନଷ୍ଟ ହୋଇସାରିଥିଲା, ଆଉ ତା ସହିତ ତାଙ୍କ ଘର ଅବସ୍ଥା ପୁଣି ପୂର୍ବ ଭଳି ହୋଇଗଲା। ଯେଉଁଦିନ ମହେଶ ଆଉ ସୁନିତା ଦୁଇ ଜଣ ଶୋଇଥିଲେ, ତାଙ୍କ ପାଞ୍ଚ ଝିଅ ଘରକୁ ପୁଣି ଥରେ ଫେରିଆସିଲେ। ତାଙ୍କ ଘର ଅବସ୍ଥା ତାଙ୍କୁ ପୁଣି ଥରେ ଫେରେଇ ଆଣିଲା। ସିଏ ଡାହାଣୀ ହୋଇଯାଇଥିଲେ, କିନ୍ତୁ ତାଙ୍କ ଭିତରେ ଏବେ ବି ଝିଅ ପ୍ରେମ ଥିଲା, ଆଉ ସେ ନିଜ ମା ବାପାଙ୍କର ଏମିତି ଅବସ୍ଥା ଦେଖିପାରୁନଥିଲେ।
ଏବେ ଆମକୁ ଆମ ମା ବାପାଙ୍କର ସବୁ କଷ୍ଟ ଦୂର କରିବାକୁ ହବ। ହେଲେ କେମିତି ଦିଦି, ଯେମିତି ଆଗରୁ ଆମେ ସାହାଯ୍ୟ କରୁଥିଲେ ଠିକ୍ ସେମିତି ପ୍ରଥମେ ଘର ସବୁ କାମ କରିବା। ପାଞ୍ଚ ଡାହାଣୀ ଝିଅ ମିଶି କାମରେ ନିଜକୁ ଜୁଟେଇଲେ। ପୁରା ରାତି ପାଞ୍ଚ ଡାହାଣୀ ନିଜ ନିଜ କାମରେ ବ୍ୟସ୍ତ ଥିଲେ, ଆଉ ସକାଳର ସୂର୍ଯ୍ୟ ବାହାରିବା ଆଗରୁ ରୁହି ଘର କାମ ସବୁ ସାରିଦେଲେ। ସକାଳ ହେଲା ପରେ ଯେତେବେଳେ ମହେଶ ଆଉ ସରିତା ବାହାରିଲେ, ତେବେ ଘରକୁ ଏତେ ଚମକୁଥିବାର ଦେଖି ବହୁତ ଆଶ୍ଚର୍ଯ୍ୟ ହୋଇଗଲେ। ଏ ଘର ତ କାଲି ରାତି ଯାଏ ଏତେ ଗନ୍ଧିଆ ହୋଇ ପଡ଼ିଥିଲା, ସଫା କେମିତି ହୋଇଗଲା ଏମିତି, ଏ ସବୁ କିଏ କଲା ଶେଷରେ। ସରିତା ରୋଷେଇ ଘରକୁ ଗଲା, ତେବେ ସେଠି ବହୁତ ସାରା ଖାଇବା ରଖା ହୋଇଥିଲା, ଆଉ ତା ସାଙ୍ଗରେ ସିଙ୍ଗଡ଼ା ଆଉ ପକୁଡ଼ି ବି, ଆଉ ତା ସହିତ ବାସନ ବି ବହୁତ ଜୋରେ ଚମକୁଥିଲା। ଏ ସବୁ କ'ଣ ହେଲା, ଘରେ ଖାଇବାର ଗୋଟିଏ ବି ଦାନା ନଥିଲା। ମୁଁ ବି ତ କିଛି ବୁଝି ହିଁ ପାରୁନି। ଯାହା ବି ହଉ, ତମେ ଆଗେ ଦୋକାନକୁ ଯାଅ ଆଉ ସିଙ୍ଗଡ଼ା ପକୁଡ଼ି ସବୁ ବିକି ଦେଇଆସ, କିଛି ଟଙ୍କା ତ ଆସିବ, ଆମେ ରାହୁଲ ପାଇଁ ପୁଣି ଟଙ୍କା ବି ପଠେଇବା। ହଁ କିନ୍ତୁ ଦୋକାନରେ ତ ପୁରା ନିଆଁ ଲାଗିଯାଇଥିଲା। ତାହେଲେ ଯାଇକି ଆମେ ସଫା ସୁତୁରା କରିଦେବା। ସରିତା ଆଉ ମହେଶ ମୁଣ୍ଡରେ ଟୋକେଇ ଧରି ଦୋକାନକୁ ଯେତେବେଳେ ଗଲେ, ସେ ଦୋକାନକୁ ଏତେ ଚମଚମ କରୁଥିବାର ଦେଖି ଆଶ୍ଚର୍ଯ୍ୟ ହେଲେ। ସେ ଲୋକମାନେ କିଏ ଯେଉଁମାନେ ମୋତେ ସାହାଯ୍ୟ କରୁଛନ୍ତି ଏମିତି? ହେ ପ୍ରଭୁ, ଯିଏ ବି ଏଟା କରିଛି ତାକୁ ସୁଖରେ ରଖ। ସରିତା ଆଉ ମହେଶ ଦୋକାନରେ ସିଙ୍ଗଡ଼ା ବିକ୍ରି କରୁଥିଲେ। ପ୍ରଥମେ ତ ଲୋକ ଆସିବା ପାଇଁ ଚାହୁଁନଥିଲେ, କାହିଁକି ନା ତାଙ୍କୁ ମହେଶ ଝିଅର ହାତର ସିଙ୍ଗଡ଼ା ଖାଇବା ପସନ୍ଦ ଥିଲା। କିନ୍ତୁ ତାପରେ ଧୀରେ ଧୀରେ କରି କିଛି ଲୋକ ପକୁଡ଼ି ନେଇଗଲେ ଆଉ ସିଙ୍ଗଡ଼ା ବି ଖାଇଲେ। ଏହିଭଳି ସବୁଦିନ ସିଙ୍ଗଡ଼ା ଆଉ ପକୁଡ଼ି ସରିତା ଓ ମହେଶ ରୋଷେଇ ଘରେ ପାଉଥିଲେ, ଆଉ ରାତି ଭିତରେ ଘର କାମ ମଧ୍ୟ ସରିଯାଉଥିଲା। ତେବେ ଗୋଟିଏ ଦିନ ପଡ଼ୋଶୀ ଲୋକ ସେଇଠି ଠିଆ ହୋଇ ସିଙ୍ଗଡ଼ା ସବୁ ସେଇଠି ଖାଉଥିଲା, ତେବେ ହଠାତ୍ କହିଲା, ସତ କଥା ମହେଶ, ସେମିତି ହିଁ ଟେଷ୍ଟ ଲାଗୁଛି ଯେମିତି ତୋ ଝିଅମାନେ ବନାଉଥିଲେ। ମୁଁ ଭାବିନଥିଲି ତୁ ତୋ ଝିଅମାନଙ୍କ ଭଳିଆ ଏମିତି ସିଙ୍ଗଡ଼ା ଆଉ ପକୋଡ଼ା ବନେଇ ପାରିବୁ। କ'ଣ ମୋ ଝିଅ ଭଳିଆ? ସରିତା, ଥରେ ଖାଇକି ଦେଖିଲୁ ତ କେମିତି ଟେଷ୍ଟ ଅଛି। ମହେଶ ଆଉ ସରିତା ଯେତେବେଳେ ସେ ପକୁଡ଼ି ଖାଇବା ଆରମ୍ଭ କଲେ, ତାଙ୍କ ଆଖି ଖୋଲାକୁ ଖୋଲା ହିଁ ରହିଗଲା। ୟାର ସ୍ୱାଦ ତ ପୁରା ତା ମାନେ ମୋ ଝିଅ କରୁଛି, ତା ମାନେ ହେଲେ ୟା ଭିତରେ କେତେ ସତ୍ୟତା ଅଛି କେମିତି ଜଣା ପଡ଼ିବ? ଆଜି ରାତିରେ ଲୁଚିକି ଦେଖିବା, ଆମେ ଜାଣିପାରିବୁ। ରାତିରେ ସରିତା ଓ ମହେଶ ଦୁଇ ଜଣ ଶୋଇବା ପାଇଁ ନାଟକ କଲେ। ତାପରେ ତାଙ୍କ ପାଞ୍ଚ ଡାହାଣୀ ଝିଅ ପୁଣି ଥରେ ଘରକୁ ଫେରିଆସିଲେ। ଚାଲ ଭଉଣୀମାନେ, ସମସ୍ତେ ନିଜ ନିଜ କାମରେ ଲାଗିଯାଅ, ଶୀଘ୍ର ଶୀଘ୍ର କାମ ସାରିଲେ ସବୁ ଭଲ ହବ। ହଁ, ଶୀଘ୍ର ଶୀଘ୍ର କର ସମସ୍ତେ। ସବୁ ଝିଅ ନିଜ ନିଜ କାମରେ ସବୁ ଲାଗିଗଲେ। ତାପରେ ମହେଶ ଆଉ ସରିତା ଝରକା ପାଖରୁ ଲୁଚି ଲୁଚି ସବୁ ଦୃଶ୍ୟ ଦେଖୁଥିଲେ, ତେବେ ତାଙ୍କ ଆଖି ଖୋଲାକୁ ଖୋଲା ରହିଗଲା। ଘରେ ଡାହାଣୀମାନେ କାମ କରୁଥିଲେ। ଡାହାଣୀ? ଆମ ଘରେ ଡାହାଣୀମାନେ? ଆମକୁ କିଛି କରିବାକୁ ପଡ଼ିବ, ଏ ପିସାଚିନୀମାନେ ଆମ ଘରେ କ'ଣ କରୁଛନ୍ତି? ମହେଶ ଆଉ ସରିତା ଦେଖିବା ଅବସ୍ଥାରେ ଗୋଟିଏ ଡାହାଣୀ ଝିଅ ତାଙ୍କୁ ଦେଖିଦେଲା। ଦିଦି ଦିଦି, ମା ବାପା ଆମକୁ ଦେଖିସାରିଲେଣି, ତମେ ଟିକେ ଜଲ୍ଦି ଆସ। ଦିଦି, ତା ମାନେ ସତରେ ମାନେ ଆମରି ଝିଅ? ସରିତା ଆଉ ମହେଶ ସେଇ ରୁମ୍ରୁ ବାହାରକୁ ଆସିଲେ, ଆଉ ଏବେ ତାଙ୍କୁ ସେଇ ଡାହାଣୀମାନଙ୍କଠୁ ଡର ବି ଲାଗୁନଥିଲା। ସେ କିଛି ନ କହି ସେ ଡାହାଣୀମାନଙ୍କୁ ପ୍ରଶ୍ନ ପଚାରିଲେ, ତମେ ପାଞ୍ଚ ଜଣ ହଉଛ ଆମ ଝିଅ? ହଁ ମା, ଆମେ ମାନେ ତମ ଝିଅ, ସେଇଦିନ ଆମେ ଚଳିକି ମରି ଯାଇଥିଲୁ, ଆପଣଙ୍କୁ ଏତେ କଷ୍ଟରେ ଆମେ ହଇରାଣ କରିକି ଆମକୁ ମୁକ୍ତି ମିଳିଲାନି, ତେଣୁ ଯେପର୍ଯ୍ୟନ୍ତ ଆପଣ ଖୁସି ନ ହେବେ ଆମକୁ ମୁକ୍ତି ମିଳିବନି। ତା ପାଇଁ ମୁଁ ଅଛି, ୟାଙ୍କର ପୁଅ ଆଉ ତମ ସମସ୍ତଙ୍କର ଭାଇ, ମତେ କିଏ କିଛି କହିଲେନି, ମୋର ପାଠ ଖରାପ ହବ, କିନ୍ତୁ ତମଠାରୁ ବେଶୀ କ'ଣ ମୋ ପାଠଟା ଇମ୍ପୋର୍ଟାଣ୍ଟ? ପୁଅ ରାହୁଲ, ମୁଁ ସବୁ ଶୁଣିଦେଇଛି ଦେଖିଦେଇଛି, ମୋ ଦିଦିମାନେ ମରିବା ପରେ ବି କାମ କରୁଛନ୍ତି, ଆଉ ମୁଁ ବଞ୍ଚିକି ବି କାମ କରିବିନି କି? ହୋଟେଲଟାକୁ ଏବେ ମୁଁ ଦେଖିବି, ମୋର ହୋଟେଲ ମ୍ୟାନେଜମେଣ୍ଟ ପାଠ ସରିଯାଇଛି, ଏଇଠି ମୁଁ ଗୋଟେ ଭଲ ରେଷ୍ଟୁରାଣ୍ଟ ଖୋଲିବି ଆଉ ସବୁ କିଛି ଠିକ୍ ହେଇଯିବ। ସତରେ ରାହୁଲ ଯାହା କହିଲା ତାହା ହିଁ କଲା, ସବୁ ଠିକ୍ ହେଇଗଲା, ଆଉ ତାପରେ ପାଞ୍ଚ ଡାହାଣୀ ଭଉଣୀଙ୍କୁ ମୁକ୍ତି ମଧ୍ୟ ମିଳିଗଲା।